ବାଲେଶ୍ୱର ଜିଲ୍ଲା ବାଲିଆପା ଗୋଟେ ବ୍ଲକର ସୀମିତ ନୁହଁ। ଆମେ ବାଲିଆପା, ଆମକୁ ଟିକେ ଯିଏ ଭଲ ପାଇବା ଦିଏ ଆମେ ତାକୁ ଭୁଲି ପାରୁନାହିଁ। କଥା ଏହା ନୁହେଁ କି ଆମ ଦେହରେ ଟିକେ ବି ଖରାପ ଗୁଣ ନାହିଁ, କିନ୍ତୁ ଆମ ନିଜ ହକ୍ ପାଇଁ ଆମେ କହୁ କିଛି ବି କଥା। ସେଥିପାଇଁ ଆମେ ବାଲିଆପା। ଆସନ୍ତୁ ଥରେ ଆମ ବାଲିଆପାକୁ ବୁଲିଯିବେ ଆପଣ। ବାଲିଆପାକୁ ସେଥିପାଇଁ ଆମର କୁହନ୍ତି କ୍ଷତ୍ରିୟ ବାଲିଆପା। ବୁଲିଗଲେ ଜାଣିପାରିବେ ବାଲିଆପାର କେମିତି ସୌନ୍ଦର୍ଯ୍ୟ। ଆସନ୍ତୁ, ଥ୍ୟାଙ୍କ ୟୁ।